ଦଉନି ବୋଲି ଆରେ ତୁ ସତ ବାପା ମାଆକୁ ତ ସେମିତି କରିବୁ ରେ ମୁଁ ଭଲ ଲାଗିବ ତମ ଯାହାକୁ ପାଳିଥିଲ ତାକୁ କାଟିକି ବିକା ହେଉଛି ଯେତେବେଳେ ଆମେ ରାସ୍ତାରେ ଗାଡ଼ି ଚଲାଉଥାଉ କେବଳ ଖାଇବା ପାଇଁ ମୁଠାଏ କି ପାଣି ମୁନ୍ଦେ ପିଇବା ପାଇଁ ସମାଜରେ ବଞ୍ଚିବାର ଅଧିକାର ତୁମମାନଙ୍କର ନାହିଁ ଏ ରଘୁ ତ ଗାଡ଼ିଟା ଆଜି ରାତିରେ ଖାଲି ଅଛି କି ଏ ଡାଲା ଗାଡ଼ିଟା ମୁଁ ହଁ କହୁନୁ କୁଆଡ଼େ ଯିବୁ କି ହେଇ ଯାଇଥାନ୍ତା ଟିକେ ନଈବନ୍ଧ ଆଡ଼େ କାମ ଟିକେ ଥିଲା ତ କ'ଣ କହୁଛୁ ନଈ ବନ୍ଧ ଆଡ଼େ ତୋର କ'ଣ କାମ କିରେ କଥା କ'ଣ କି ଆମ ଯେଉଁ ଗାଈଟା ଆଉ କ୍ଷୀର ଦେଉନି ଆଉ କ୍ଷୀର ଦେଉନି ତାପରେ ଅଣ୍ଡିରା ବାଛୁଟା ଜନ୍ମ କରିଛି ଅଣ୍ଡିରା ବାଛୁଟା କ'ଣ କରିବା ଚାଷବାସ ତ ନାହିଁ ସବୁ ଟ୍ରାକ୍ଟରରେ ହେଉଛି ଖାଲି ଅଯଥା ଖାଲି ପଇସା ଖର୍ଚ୍ଚ ହେଉଛି ନା କ୍ଷୀର ମିଳୁଛି ନା କିଛି କାମ ନାହିଁ ହେ ଭାବୁଛି ଖାଇକି ବାଛୁଟାକୁ ଦୁଇଟାକୁ ଛାଡ଼ିଦେବି ନଈବନ୍ଧ ଆଡ଼େ କି ମାର୍କେଟ ଆଡ଼େ ଛାଡ଼ିଦେବି ହେ ତାକୁ ବୁଲିବାଲିକି ଖାଇବେ ତାକୁ ଗୋଟେ ଫ୍ରିଡ଼ମ୍ ମିଳିବ ଆଉ ଏଇଆ କଥା ଭାବିକି ଛାଡ଼ିଦେବା ଟିକେ ଆଜି ହେଲା ଆରେ କ'ଣ କହିଲୁ ତାକୁ ଛାଡ଼ିଦେବୁ ନେଇକି ବାହାରେ ତୁ ସବ ମଣିଷ ନା ଅମଣିଷଟା ବେ ତାକୁ ବାହାରେ ନେଇକି ଛାଡ଼ିଦେବୁ ଆଉ ଭଲ କଥା କହୁଛୁ ରେ ଯେତେ ଦିନ ଯାକେ ତତେ କ୍ଷୀର ଦେଉଥିଲେ ସବୁ କରୁଥିଲେ ଗୋମାତା କହିକି ପୂଜା କରୁଥିଲୁ ଆଉ ଏଇନେ କ'ଣ କହୁଛୁ ନା ବାହାରେ ଛାଡ଼ିଦେବି ଅଦରକାରୀ ହେଇଗଲା ବୋଲି କ୍ଷୀର ଦେଉନି ବୋଲି ଆରେ ତୁ ସତ ବାପା ମାଆକୁ ତ ସେମିତି କରିବୁ ରେ ତମ ଭଳିଆ ମଣିଷମାନେ ଯଦି ବାପା ମାଆ ବି ଅଦରକାରୀ ହେଇଯିବେ ନା କିଛି କାମରେ ନ ଆସିବେ ପ୍ରଫିଟ୍ ନ ମିଳିବ ତମେ ସେମାନଙ୍କୁ ନେଇକି ବାହାରେ ଛାଡ଼ିଦେବ ସମାଜରେ ବଞ୍ଚିବାର ଅଧିକାର ତୁମମାନଙ୍କର ନାହିଁ ରଘୁଆ ନା ମୋ ପାଟି ତ ଖାଲି ଖରାପ କରୁଛୁ ରଘୁଆ ଡ୍ରାଇଭର ଭଳିଆ ହେଇକି ରହିଲା ତ ଅକାତ ବାହାରକୁ ଯାନା ଅକାତର ଅକାତ ମୋତେ କ'ଣ ଦେଖାଉଛୁ କି ରେ ମୋତେ ଅକାତ ଦେଖାଉଛୁ ଆମେ ଜାଣିଛୁ ଆମେ ଡ୍ରାଇଭର ଲୋକ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଆମେ ଦେଖିଛୁ ନେଇଥିବା ପଶୁ ପକ୍ଷୀମାନେ କେମିତି ଚାଲନ୍ତି କେମିତି ରହନ୍ତି ଆଉ କେମିତି ମରନ୍ତି ନିଜ ଆଖିରେ ଆଗରେ ଦେଖିଛୁ ଆମେମାନେ ସବୁ ଜାଣିଛୁ ଯେତେବେଳେ ଆମେ ରାସ୍ତାରେ ଗାଡ଼ି ଚଲାଉଥାଉ କେବଳ ଖାଇବା ପାଇଁ ମୁଠାଏ କି ପାଣି ମୁନ୍ଦେ ପିଇବା ପାଇଁ ରାସ୍ତା ଏପଟରୁ ସେପଟକୁ ସେମାନେ ଯାଆନ୍ତି ତାଙ୍କର ଆଉ କିଛି ନଥାଏ କି କେଉଁଟେ ଘର କିଣିବୁ କି କେଉଁଟେ ଜାଗା କିଣିବୁ କାହାକୁ ମାରିବୁ ପିଟିବୁ ତାଙ୍କର ଆଉ କିଛି ନଥାଏ କେବଳ ମୁଠାଏ ଖାଇବୁ ଆଉ ମୁଠାଏ ପିଇବୁ ସେଇଥିପାଇଁ ସେମାନେ ଏପଟ ସେପଟ ହୁଅନ୍ତି ଆଉ ସେତିକି ବେଳେ ଯଦି ଆମ ଗାଡ଼ି ଆଗକୁ ପଳେଇ ଆସିଲେ ଆମ ଗାଡ଼ି ଆଗରେ ମାଡ଼ିଯାଏ ଆରେ ଆମେ ବି ମଣିଷ ଆମ ମନରେ କ'ଣ ବିବେକ ନାହିଁ ଆମମାନଙ୍କ ଚକା ତଳେ କେତେବେଳେ ମରିଗଲେ ଆମକୁ ବି ଦୁଃଖ ଲାଗେ ଏମିତି ନାହିଁ ଯେ ଆମେ ମଣିଷ କିନ୍ତୁ କ'ଣ କରିବୁ ତମ ଭଳିଆ କେତେଟା ଲୋକ ଯେତେବେଳେ ସେମାନେ କାମରେ ନ ଆସିବେ ସେମାନଙ୍କୁ ନେଇ ବାହାରେ ଛାଡ଼ିଦେବା ବୁଢ଼ା ହେଇଗଲାଣି ତାକୁ ନେଇକି ଛାଡ଼ିଦେବା ବାହାରେ ଆଣିକି ରଖୁଥିଲ କ'ଣ ପାଇଁ ତମମାନେ ନିଜ ପ୍ରଫିଟ୍ ପାଇଁ ନିଜ ପ୍ରଫିଟ୍ ପାଇଁ ସେମାନଙ୍କୁ ଆଣିକି ରଖୁଥିଲ ଆରେ ଯଦି ସେମାନଙ୍କ ପାଇଁ କିଛି ନିୟମ କାନୁନ ଥାଆନ୍ତା ନା ପୃଥିବୀର ଅଧା ଜମି ସେମାନଙ୍କର ନାଁରେ ଥାଆନ୍ତା ଆଉ ଜାଣିଛୁ ସେମାନେ ଯେତିକି ଆମ ପାଇଁ କାମ କରିଛନ୍ତି ଯେତିକି ଆମକୁ ଦେଇଛନ୍ତି ତାଙ୍କ ଋଣ ସୁଝିଲେ ବି ଆମେ ସୁଝିପାରିବା ନାହିଁ ଯେତେବେଳେ ଆମ ପାଖରେ ଗାଡ଼ି ନଥିଲା ମେସିନ୍ ନଥିଲା ଆମେ କାହା ଦ୍ୱାରା କାମ କରୁଥିଲେ ଏଇମାନଙ୍କ ଦ୍ୱାରା କାମ କରୁଥିଲେ ନା ଏମାନଙ୍କୁ କେବେ ଆମେ ପାଉଣା ଦେଇଛେ ମୁଠାଏ ଖାଇବା ପାଇଁ ଦେଇଦେଲେ ପିଇବା ପାଇଁ ଦେଇଦେଲେ ବାସ୍ ସରିଲା ଆଉ ଆଜି ଯେତେବେଳେ ତାଙ୍କ ସନ୍ତାନମାନେ ତାଙ୍କର ବଂଶଜମାନେ କାମରେ ଆସୁନାହାନ୍ତି ସେମାନଙ୍କୁ ନେଇକି ରୋଡ଼ ସାଇଡ଼ରେ ଛାଡ଼ି ଦେଉଛ ତାଙ୍କ ସହିତ କ'ଣ ହେଉଛି ଜାଣିଛ ସେମାନଙ୍କୁ ଉଠେଇ ନେଇକି ଗୋଟେ କଟା ହେଇକି ବିକା ହେଉଛି ତୁମକୁ ଭଲ ଲାଗିବ ତମ ଯାହାକୁ ପାଳିଥିଲ ତାକୁ କାଟିକି ବିକା ହେଉଛି କେମିତିକା ଲୋକ ବି ତୁମମାନେ ଆଉ ଯଦି ସେମାନଙ୍କ ବଂଶଜ ଆମଠୁ ପାଉଣା ନେଇଥାନ୍ତେ ନା ଯେଉଁ କାମ କରୁଥିଲେ ତାହେଲେ ସେ ବି ଆଜି ଗୋଟେ ଗୋଟେ ଘରେ ରହିଥାନ୍ତେ ତାଙ୍କ ଘର ଆମେ ଉଜାଡ଼ିଛେ ତାଙ୍କ ଘର ଆମେ ଉଜାଡ଼ିକି ନିଜେ ରହୁଛେ ତାପରେ ବି ସେମାନଙ୍କୁ ନେଇକି ବାହାରେ ଛାଡ଼ି ଦେଉଛେ ଆଉ ତାକୁ କିଛି ଅମଣିଷମାନେ ନେଇକି ବିକି ଦେଉଛନ୍ତି କାଟୁଛନ୍ତି ଦେଖ ଆମ ମଣିଷ ପଣିଆକୁ ତୁ ଠିକ୍ କଥାଟା କହିଛୁ ଗାଈ ଫାଇକା ବାହାରେ ଛାଡ଼ିବିନି ମୁଁ ଯାହା ଖାଉଛି ସେଥିରୁ ବାଘ ବାଣ୍ଟିକି ଖାଇବୁ ପଛେ ମୁଁ ଆଉ ସେ ଗୋମାତାକୁ ବାହାରେ ଛାଡ଼ିବିନି